असहायଙ୍କୁ ସାହାଯ୍ୟର ହାତ ବଢାଇଲେ ସ୍ୱେଚ୍ଛାସେବୀ ସଂଗଠନ ଜେବିଏମ୍। ଜେବିଏମ୍ ର ଅର୍ଥ ହେଉଛି ଜନ୍ମ ବିବାହ ମୃତ୍ୟୁ। ଯେଉଁ ଅସହାୟ ପରିବାର ଏହି ତିନୋଟି କାର୍ଯ୍ୟ କରିବା ପାଇଁ ଦୁର୍ବଳ ଆର୍ଥିକ ସ୍ଥିତି ଦେଇ ଗତି କରୁଛନ୍ତି ସେମାନଙ୍କୁ ଏହି ସଂସ୍ଥା ସାହାଯ୍ୟର ହାତ ବଢାଉଛି। ବୁର୍ଲା ସ୍ଥିତ ଜେବିଏମ୍ ସ୍ୱେଚ୍ଛାସେବୀ ସଂଗଠନ ତରଭା ବ୍ଲକ ଅନ୍ତର୍ଗତ ବନକେଡା ଗ୍ରାମରେ ପହଞ୍ଚି ଗ୍ରାମରେ ଜଣେ ଝିଅର ବିବାହ ନିମନ୍ତେ ସାହାଯ୍ୟର ହାତ ବଢାଇଛନ୍ତି। ଉକ୍ତ ଗ୍ରାମର ଗୁଣନିଧି ସାହୁ ଏବଂ ପତ୍ନୀ ଉକିଆ ସାହୁଙ୍କ ଝିଅ ସୁବାସିନୀର ବିବାହ ପାଇଁ 50,000 ଟଙ୍କା ସାହାଯ୍ୟ ରାଶି ଜେବିଏମ୍ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଆମର ଯେନ୍ ଗୋଟେ କାମ ଚାଲିଛି ପ୍ରତ୍ୟେକ ଗରିବ ପରିବାରକେ ଆର୍ଥିକ ସହଯୋଗ କରବାର, ଆଉ ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଯେନ୍ ପରିବାର ମାନେ ବି ଆମର ସାଙ୍ଗେ ଯୋଡ଼ି ଥାଉଛନ୍ ସେମାନଙ୍କୁ ଆର୍ଥିକ ଯେତେବେଳେ ତାଙ୍କର ଅସୁବିଧା ମାନେ ପଡୁଛି ସେ ସମୟରେ ଆମେ ଆର୍ଥିକ ସହଯୋଗ କରୁଛୁ। ଆଉ ଏଇଟା କେନ୍ସି ଆଡୁ ଆମେ ଯେନ୍ ସହଯୋଗ କରୁଛୁ କାହାରି ନ ଲାଗ ନାଇଁ ଆନବାର କିଛି ନାହିଁ। ଆମର ଯେନ୍ ମେମ୍ବର ଗୁଡ଼ାକ ଅଛନ୍ ସମସ୍ତେ ମିଶିକିରି କିଛି କିଛି ନେଇକିରି ଆମେ ଜଣଙ୍କର ସହଯୋଗ କରୁଛୁ। ଆର୍ ଏଇ ମାଧ୍ୟମରେ ଆମେ ବହୁତ ଲୋକେ ଦେଲୁନ, ଆଗାମୀ ଦିନକେ ବି ଆମେ ଚାହୁଁଛୁ ଯେ ଆହୁରି ପରିବାର ମାନେ ଏଠି ଜଡିତ ହନ୍ ଯାହାର ଆର୍ଥିକ ଅସୁବିଧା ଯେନ୍ ଲାଗି ରହିଛେ ସବୁବେଳେ ଲାଗ କଲେ ଆମେ ଯାହା ବି କାମଟେ ପଡୁଛେ ଲାଗ ଉପରେ ଆମେ ନିର୍ଭର କରୁଛୁ। ଲାଗରୁ ବଞ୍ଚିତ କରବାର ଲାଗି ଆମର ଏଇଟା ପ୍ରୟାସ ଚାଲିଛେ। ଆର୍ ଆଗାମୀ ଦିନକେ ଆମେ ଏଇ କାମକେ ଆହୁରି ଜୋରସୋରରେ ଆଗକେ ବଢ଼ାବାର ଆମର ଉଦ୍ଦେଶ୍ୟ ଅଛେ। ଆଉ ପୁରା ଓଡ଼ିଶାରେ ଏଇ କାମ କରବାର ଆମକୁ ଆମର ଲକ୍ଷ୍ୟ ଅଛେ। ପ୍ରତ୍ୟେକ ପରିବାରକେ ମୁଇଁ ଆପଣ ମାଧ୍ୟମରେ ଆହ୍ୱାନ କରୁଛେ ଯେ ସମସ୍ତ ପରିବାର ମାନେ ଯେନ୍ ସବୁବେଳେ ଲାଗରେ ଘାଣ୍ଟି ହଉଛନ୍ ସେମାନେ ଆମର ସାଙ୍ଗେ ଜଡ଼ିତ ହଉଁ, ତାଙ୍କର ଲାଗ ରୁ ଦୂର କରବାର, ତାଙ୍କୁ ଲାଗରୁ ବଞ୍ଚିତ କରବାର ଆମର ଲକ୍ଷ୍ୟ ହେ। ଆର୍ ଆମେ ଆଗକେ ଇ କାମ କରିଥିମୁ। ମରାଡ଼ ଉଚ୍ଛା ଜିପି ର ବନକେଡା ଗାଁ ଗ୍ରାମକେ ଆମେ ଆସିଛୁ, ଆଉ ଆମର ସଂଗଠନ ସାଙ୍ଗେ ସାମିଲ ଥିଲେ ଆମର ତାଙ୍କର ନାଁ ହଉଛି ଗୁଣନିଧି ସାହୁ, ତାଙ୍କର ଝିଅ ବାହାଘର ଅଛେ ଆଜିକା। ଆର୍ ଝିଅ ବାହାଘରରେ ଆମେ ସହଯୋଗ କରବାର ଲାଗି ଆମର ଯେନ୍ ଆର୍ଥିକ ସହଯୋଗ ଆମେ ଜେବିଏମ୍ ସଂଗଠନ ମାଧ୍ୟମରେ କରୁଛୁ, ସେ ଆର୍ଥିକ ସହଯୋଗ କରବାର ଲାଗି ଆମେ ଏ ଗାଁକେ ଆଜି ଆସିଛୁ। ଆର୍ ଯେନ୍ ସହଯୋଗ ଆମକୁ କରବାର କଥା ସେ ସହଯୋଗ ଆମେ ଆଜ୍ଞାଙ୍କୁ କରିକିରି ଏଠାନୁ ଯିମୁ। ଏହି ମହତ କାର୍ଯ୍ୟରେ ସଂଗଠନର ରାଜ୍ୟ ସଭାପତି ଲୋକେଶ୍ୱର ନାଗ, ରାଜ୍ୟ ସମ୍ପାଦକ ବାବଲୁ ଛୁରିଆ, କୋଷାଧ୍ୟକ୍ଷ ମହେଶ୍ୱର ବାଗ, ତରଭା ବ୍ଲକ ସଭାପତି ଉତ୍ତମ କୁଅର, ସହଯୋଗୀ ହେମା କୁମ୍ଭାର, ଭାନୁମତୀ କୁମ୍ଭାର, ସ୍ନେହଲତା ସର୍ଭଙ୍ଗ, ପ୍ରମିଳା ଛତ୍ରିଆ, ସଞ୍ଜୁଲତା ସର୍ଭଙ୍ଗ, କାମିନୀ ନନ୍ଦ, ଦୀପା ନାଗ, ଆହୁତି କୁମ୍ଭାର, ତାରାବତୀ ଦିଗାଲ, ସୀତା ଖେତି, ମୋନାଲିସା ମହାନନ୍ଦ, ତୁଳସୀ ନାଗ, କଲ୍ୟାଣୀ ଜାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜେବିଏମ୍ ସ୍ୱେଚ୍ଛାସେବୀ ସଂଗଠନର ଏହି ମହତ କାର୍ଯ୍ୟ ପାଇଁ ଗ୍ରାମବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ମୋର ଭଣୀର ବିବାହ ହଉଛେ, ଆର୍ ଜେବିଏମ୍ ସଂଘ ବୋଲି 50,000 ଟଙ୍କା ଦେଇଛନ୍, ତାକୁ ମୋର ବହୁତ ଧନ୍ୟବାଦ। ଆରୁ ମୋର ଆମେ ଗରିବ ଲୋକ, ମୋତେ ବହୁତ ସାହାଯ୍ୟ କରିଛନ୍। ପହଲା ଜେବିଏମ୍ର ଯେନ୍ଟା ଯେନ୍ କର୍ମକର୍ତ୍ତା ଯେନ୍ ଆଜ୍ଞା ଲିଡ଼ରସିପ୍ ଅଛନ୍, ସେମାନଙ୍କୁ ମୋର ନତମସ୍ତକ। ଆରୁ ଯେନ୍ ମହିଳା କର୍ମୀମାନେ ଯେନ୍ ଘରକେ ଘର ଯାଇକରି ଯେନ୍ ତାଙ୍କର ଯେନ୍ ବାବଦରେ ପଚାରୁଛନ୍, ନିରୀହ ଗରିବ ଲୋକମାନଙ୍କର ସାହାଯ୍ୟ କରୁଛନ୍, ସେଥିର୍ଲାଗି ମୁଇଁ ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛେ।